ମୁଣ୍ଡେଇଲି ନା କା କାଟିଲା পাতাଳ গড়ର ଗଛ କେଇଟା କେଇଟା ପାତାଳ ଗରୁଡ଼ ଗଛ এইটা এইটা আচ্ছা এটা মাসে কি কামরে লাগে এইটা হ্যাঁ এইটা কো যে ঝাড়া হানে পেট কাটুনে ଆଉ ଆଙ୍ଖି ଛୁଆ ମାନଙ୍କୁ ଆଙ୍ଖି ଧରତରେ ନାଲା ହେଇଥିନେ ସେଟା ରସ ଟିକେ ପକେଇ ଦେନେ ଇଏ ପତ୍ର ପତ୍ରର ରସ ନା ମାଉସୀ ଚେର ଏଇ ପତ୍ରରେ ଚେର ଚେର ରସ ନା ସେଇଟା ମାନେ ଖାଲି ଚେର ବାଟିକି ଖାଇଦେଲେ ହେଇଯିବ ହଁ ଖାଲି ଚେରଟା ବାଟିକି ଖାଇଦେନେ ବଢିଆ ଭଲ ହେଇଯିବ ତ ଆଚ୍ଛା ଆପଣ ମାନେ ଜାଣିଛନ୍ତି ଏ ବିଷୟରେ ହଁ ଜାଣିଛେ ଆମେ ଆମେ ଜାଣିଛେ ବୋଲି ତ ଆମେ ଖାଉଛେ ନା ଆଚ୍ଛା ବହୁତ ବହୁତ ଧନ୍ୟବାଦ